ବୁଥ ଦଖଲ ପାଇଁ ସମର ସଜା। ପ୍ରଚାର ଆରମ୍ଭ ସହ ଭୋଟରଙ୍କ ପାଇଁ ବିଜେପି ଜାରି କଲା ଇସ୍ତହାର ଆଉ ସରକାରଙ୍କ ବିରୋଧରେ ଦାଖଲ କଲା ଅଭିଯୋଗ ପତ୍ର। ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ସହ ଗାଁର ବିକାଶ ଉପରେ ବିଜେପିର ଫୋକସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ଅର୍ଥ କେମିତି ଲୁଟ୍ ନ ହେବ ସେଥିପାଇଁ ବିଜେପି ଜଗୁଆଳି ସାଜିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ସମୀର ଅଭିଯୋଗ କରିଛନ୍ତି ରାଜ୍ୟକୁ ଆସୁଥିବା କେନ୍ଦ୍ରୀୟ ଅର୍ଥ ହରିଲୁଟ୍ ହେଉଛି, ବିଜେଡି ନେତା ଲୁଟ୍ କରୁଛନ୍ତି, ବିକାଶ ନାଁରେ ଜେଇ ଠିକାଦାର ସାଜି ଅର୍ଥ ଲୁଟ୍ କରୁଛନ୍ତି, କେନ୍ଦ୍ରୀୟ ଅର୍ଥ ହରିଲୁଟ୍ ହେଉଛି। ପଞ୍ଚାୟତରେ ଯେଉଁଟା ମୂଳ ପିଣ୍ଡ ଲୋକଙ୍କ ସରକାର, ପଲ୍ଲୀସଭା ଗ୍ରାମସଭାକୁ ରାଜ୍ୟ ସରକାର ନିଜର ନିର୍ଦ୍ଦେଶ ବଳରେ ତାକୁ ବନ୍ଦ କରିଦିଆଗଲା। ତ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ, ଜନପ୍ରତିନିଧିଙ୍କ ମାଧ୍ୟମରେ ଏ କଥାକୁ ଆମେ ନିଶ୍ଚିତ କରିବା ପାଇଁ ଚାହୁଁଛୁ ଯେ ଗ୍ରାମସଭା ପଲ୍ଲୀସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ। ବ୍ୟାପକ ଅର୍ଥ ଚତୁର୍ଦ୍ଦଶ ଅର୍ଥ କମିଶନ ହେଉ, ଡିଏମ୍ଏଫ୍ ଫଣ୍ଡ ହେଉ, ଓମ୍ବାଡ଼ସି ହେଉ, କାମ୍ପା ହେଉ, ଯେଉଁଥିରେ କେନ୍ଦ୍ରୀୟ ଅର୍ଥଗୁଡ଼ିକ ବ୍ୟାପକ ମାତ୍ରାରେ ଗାଁକୁ ଆସିଲା। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି ସମୀର ମହାନ୍ତି ଜାରି କରିଛନ୍ତି ଇସ୍ତହାର। ବିଜେପି ଫୋକସରେ ରହିଛି ଗାଁ ଓ ୱାର୍ଡର ବିକାଶ। ପଞ୍ଚାୟତରେ ଗ୍ରାମସଭା ପଲ୍ଲୀସଭା ହେବ, ମୋଦି ପଠାଉଥିବା ଟଙ୍କାର ଜଗୁଆଳି ହେବ ବିଜେପି। ପଞ୍ଚାୟତ ସ୍ତରରେ ବ୍ୟାପକ ଅର୍ଥ ଲୁଟ୍ ହେଉଛି, ତାକୁ ବିଜେପି ଆଉ ହେବାକୁ ଦେବନି। ଚତୁର୍ଦ୍ଦଶ ଓ ପଞ୍ଚଦଶ ଅର୍ଥ, ଡିଏମ୍ଏଫ୍, ଓମ୍ବାଡ଼ସି ଫଣ୍ଡ ଅର୍ଥର ବ୍ୟାପକ ହରିଲୁଟ୍କୁ ବନ୍ଦ କରାଯିବ, ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ମହିଳା ସଶକ୍ତିକରଣ କରାଯିବ, ପ୍ରତ୍ୟେକ ପଞ୍ଚାୟତରେ ମହିଳାଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ଜିନିଷକୁ ବଜାରରେ ବିକ୍ରି କରାଯିବ, ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଗୁରୁତ୍ୱ ଦିଆଯିବ। ବିଜେପି ଆଜି ଇସ୍ତାହାର ଜାରି କରିଥିବା ବେଳେ ଖୁବ୍ ଶୀଘ୍ର ଇସ୍ତାହାର ଜାରି ହେବ ବୋଲି କହିଛି କଂଗ୍ରେସ। ଆଉ କଂଗ୍ରେସର ଫୋକସରେ ରାଜ୍ୟର ଆଇନଶୃଙ୍ଖଳା ରହିବ ବୋଲି ଦଳ କହିଛି, ଆଉ ଏହାର ଜବାବ ରଖିଛି ବିଜେଡି। ବିକାଶ ନାଁରେ ଜେଇଙ୍କୁ ଠିକାଦାର ବନେଇ ବିଜୁ ଜନତା ଦଳର ମୁଷ୍ଟିମେୟ କଣ୍ଟ୍ରାକ୍ଟର ଠିକାଦାର ସାଜି ଯେଉଁ ଲୁଟିଲେ, ତାର ସେ କଥା ଆଉ କରି ଦିଆଯିବ ନାହିଁ। ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିମାନେ ତାକୁ ନିଶ୍ଚିତ ରୂପେ ଜଗୁଆଳି ସାଜି, ମୋଦି ପଠାଉଥିବା ଟଙ୍କାକୁ ଜଗୁଆଳି ସାଜି ଲୋକଙ୍କ କାମରେ ହିଁ ଲଗେଇବେ। ଯଦି ଆସିବୁ ପ୍ରଥମେ ଆଗ ଆଇନ ଶୃଙ୍ଖଳା ସୁଦୃଢ଼ କରିବୁ। ଯଦି ଲୋକମାନେ ଆମକୁ ଭୋଟ ଦିଅନ୍ତି ଦରଦାମ କଣ୍ଟ୍ରୋଲ କରିବୁ। ଯଦି ଜନସାଧାରଣ ଭୋଟ ଦିଅନ୍ତି ଇସ୍ତାହାର ରହିବ, ବେକାର ସମସ୍ୟା ଦୂର କରିବୁ। ସବୁବେଳେ ଦିଏ ଯେଉଁ ମ୍ୟାନିଫେଷ୍ଟୋ କଥା କହେ, ସେ ମ୍ୟାନିଫେଷ୍ଟୋ ଏଥର ମୁଁ କାହିଁ ଭାବୁଛି ତାଙ୍କ ପାଇଁ ସେ ଲୋକ ଜାଣିଯାଇଛନ୍ତି ଯେ ଏମାନେ ପ୍ରତାରଣା କରୁଛନ୍ତି। ଏଇଟା ବୋଧହୁଏ ତାଙ୍କ ପାଇଁ ଶେଷ ପ୍ରତାରଣା ବୋଲିକି ସେମାନେ ଜାଣିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି ବିଜୁ ଜନତା ଦଳ ଓଡ଼ିଶାର ଉନ୍ନତି, ଓଡ଼ିଶା ପ୍ରଗତି ଏବଂ ବିକାଶ ସାଙ୍ଗରେ ଅଛି। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି, ଆଉ ପରସ୍ପର ବିରୋଧରେ ରଣନୀତି କରିବାରେ ଲାଗିଛନ୍ତି ଶାସକ ଓ ବିରୋଧୀ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।